ବଜ୍ରକାପ୍ତା ଶିକାରକୁ ପ୍ରୋତ୍ସାହନ ଦେଉଛି କି ସ୍କୁଲ ବହି? ଚତୁର୍ଥ ଶ୍ରେଣୀ ପୁସ୍ତକରେ ସାଂଘାତିକ ତ୍ରୁଟି। ବଜ୍ରକାପ୍ତାର ଔଷଧୀୟ ଗୁଣ ଥିବା ବହିରେ ରହିଛି ଉଲ୍ଲେଖ। ଗୋଟିଏ ପଟେ ରାଜ୍ୟରେ ବଜ୍ରକାପ୍ତା ଚୋରା ଚାଲାଣ ବଢ଼ି ଚାଲିଥିବା ବେଳେ ସ୍କୁଲ ବହିରେ ବଜ୍ରକାପ୍ତାକୁ ନେଇ ଲେଖାଯାଇଥିବା ତଥ୍ୟକୁ ନେଇ ଦେଖାଦେଇଛି ବିବାଦ। ଚତୁର୍ଥ ଶ୍ରେଣୀରେ ଆମେ ଓ ଆମ ପରିବେଶ ପୁସ୍ତକରେ 146 ନମ୍ବର ପୃଷ୍ଠା ଉପରେ ନଜର ପକାନ୍ତୁ, ଯେଉଁଥିରେ ଲେଖା ହୋଇଛି କି ବଜ୍ରକାପ୍ତା କାତିରୁ ମୁଦି ତିଆରି ହୁଏ। ଏଥିରେ ଔଷଧୀୟ ଗୁଣ ଥିବା ମଧ୍ୟ ଉଲ୍ଲେଖ ରହିଛି। ଏବେ ପ୍ରଶ୍ନ, ବଜ୍ରକାପ୍ତା ହତ୍ୟା କରି କାତି ବାହାର କରିବା ଏକ ଆଇନଗତ ଅପରାଧ ବୋଲି ଜାଣିନାହିଁ କି ଶିକ୍ଷା ବିଭାଗ? ସେ ବହିଧିରେ ଯାହା ରହିବ ସେଇଟା ନିଶ୍ଚିତ ଭାବରେ ବିଜ୍ଞାନସମ୍ମତ ହେବା ଦରକାର। ଯଦି ସେଇଟା ବିଜ୍ଞାନସମ୍ମତ ହେଉନି, ଆମ ହଁ ବିଶ୍ୱାସ ଥାଇପାରେ ଯେ ହଁ ବଜ୍ରକାପ୍ତାର କ'ଣ ତା'ର କାତିକୁ ନେଇକି ଆମେ କ'ଣ ବ୍ୟବହାର କରୁଛେ, ଚାଇନିଜ୍ମାନେ ତାକୁ କ'ଣ କରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଆମେ ଯେଉଁଟା ବିଜ୍ଞାନସମ୍ମତ ନୁହେଁ ସେଇଟାକୁ ବହି ରଖିବା। ଆଗକୁ ପିଲା ଯାଇକି କ'ଣ ଶିଖିବେ, ସେ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ପ୍ରସ୍ତୁତ ହେବା ଦରକାର ନା। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁସାରେ ବାଘ, ସିଂହ ଓ ହାତୀ ଭଳି ବଜ୍ରକାପ୍ତା ମଧ୍ୟ ସିଡ୍ୟୁଲ୍ ଏ ଶ୍ରେଣୀର ଜନ୍ତୁ। ଏହାକୁ ମାରିବା କିମ୍ବା ଏହାର କୌଣସି ଦ୍ରବ୍ୟ ଚାଲାଣ କରିବା ଆଇନଗତ ଅପରାଧ। ସମ୍ପ୍ରତି ବିଶ୍ୱର ସବୁଠାରୁ ଅଧିକ ଶିକାର ହେଉଥିବା ପ୍ରାଣୀ ହେଉଛି ବଜ୍ରକାପ୍ତା। ଏପରିକି ରାଜ୍ୟରୁ ପଶ୍ଚିମବଙ୍ଗ ଓ ଆସାମ ଦେଇ ଚୀନକୁ ଚାଲାଣ ହେଉଥିବା କଥା ସାମ୍ନାକୁ ଆସିବା ପରେ ଏହା ଉପରେ ନଜର ରଖୁଛି ବନ ବିଭାଗ ଓ SDF। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ବଜ୍ରକାପ୍ତାକୁ ମାରିବା ପରେ ହିଁ ତା ଦେହରୁ କାତି ବାହାର କରିହେବ। ପିଲାଙ୍କ ବହିରେ ଏଭଳି ପାଠପଢ଼ା ହେବା ବଜ୍ରକାପ୍ତା ଶିକାରକୁ ପ୍ରୋତ୍ସାହନ ଦେଉଛି। ବଜ୍ରକାପ୍ତାକୁ କେହି ବି ଚୋରା କାରବାର ବା ଖୋଲମ ଖୋଲା କାରବାର ଶିକାର କେହି ବି କରିପାରିବେନି। ଏଇଟା ହେଉଛି ବନ୍ୟପ୍ରାଣୀ ଆଇନ ସବୁ ମାନେ ଇମ୍ପୋର୍ଟାଣ୍ଟ ତାକୁ ଷ୍ଟାଟସ୍ ଦିଆଯାଇଛି। 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଅଛି, ମ୍ୟାକ୍ସିମମ୍ ପନିସମେଣ୍ଟ ସେଥିରେ ଅଛି। ତା ମାନେ ଏଠି ଯେଉଁ ଲେଖା ହେଲା, ଆମର ଯେଉଁ ଲେଖା ସେଇଟା ଭୁଲ ଲେଖା ହେଇଛି, ନିଶ୍ଚିତ ଭାବରେ ଏତେ ସନ୍ଦେହ କିଛି ନାହିଁ। ଯେଉଁ ଲୋକ ଲେଖିଛନ୍ତି ସେ ବହିଟା ଲେଖିଛନ୍ତି, ତାଙ୍କର ଟିକିଏ ସାଧାରଣ ଜ୍ଞାନର ଅଭାବ ଥିଲା ଭଳିଆ ଲାଗିଲା, କାରଣ ବନ୍ୟପ୍ରାଣୀ ଆଇନ ବିଷୟରେ ସେମାନେ ଟିକିଏ ସଚେତନ ହେବାର ଥିଲା। କିଛି ଦିନ ତଳେ ରାଜଧାନୀର ଏକ ପାର୍କରେ ଡିଲ୍ ଚାଲିଥିବା ବେଳେ 2 କେଜି ବଜ୍ରକାପ୍ତା କାତି ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା SDF। ଏବେ ସ୍କୁଲ ବହିରେ ଏପରି ଲେଖା ଶିକ୍ଷା ବିଭାଗକୁ କାଠଗଡ଼ାକୁ ଟାଣି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ପ୍ରଶାନ୍ତଙ୍କ ସହ ରୋଶନ ରଥ ଓ ସଦରପା ସାମନ୍ତରାୟଙ୍କ ରିପୋର୍ଟ।